ନମସ୍କାର। ଆଜି ମୁଁ ମୋର ଅନ୍ତରାତ୍ମାର ସ୍ୱର ଶୁଣି ମୋର ଆତ୍ମସମ୍ମାନ ପାଇଁ, ମୋର ଅଭିମାନ ପାଇଁ ଓ କୋରି ଜନସାଧାରଣଙ୍କର ସ୍ୱାଭିମାନ ପାଇଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରୁଛି। ମୋର ଜୀବନ ସମାଜ ସେବା ପାଇଁ ଏବଂ କୋରିବାସୀଙ୍କ ସେବା ପାଇଁ ସମର୍ପିତ। ଆଗାମୀ ଦିନରେ କୋରିବାସୀଙ୍କର ଭଲ ପାଇବାକୁ ପାଥେୟ କରି ମୋର ସମର୍ଥକ ଏବଂ ସାଥୀମାନଙ୍କର ପରାମର୍ଶରେ ମୋର ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।